ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଆଜିଠୁ ଦେବ ନିମନ୍ତ୍ରଣ ଆରମ୍ଭ ହୋଇସାରିଛି ଏବଂ ପରିକ୍ରମା ପ୍ରକଳ୍ପ ନିମନ୍ତ୍ରଣ ଲାଗି ନୀଳାଦ୍ରି ଭକ୍ତ ନିବାସଠୁ ବାହାରିଛନ୍ତି ସ୍ୱତନ୍ତ୍ର ଟିମ୍। ଆମେ ପୁଣି ଥରେ ଫେରିବା ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ। କବିତା, ସ୍ୱତନ୍ତ୍ର ଟିମ୍ ବାହାରି ସାରିଛନ୍ତି ଏବଂ ଆଉ ମାତ୍ର କିଛି ସମୟର ବ୍ୟବଧାନ ସେଠାରେ ଆସି ପହଞ୍ଚିଯିବେ ସ୍ୱତନ୍ତ୍ର ଟିମ୍ ଦେବ ନିମନ୍ତ୍ରଣ ପତ୍ର ଧରି, ଏବଂ ପ୍ରଥମ ନିମନ୍ତ୍ରଣ ପତ୍ର ହିଁ ପ୍ରଭୁ ଲିଙ୍ଗରାଜଙ୍କଠାରୁ ଆରମ୍ଭ ହେବ। ସେଠାରେ କେମିତି କ'ଣ ପରିବେଶ ଦେଖୁଛନ୍ତି, କାରଣ ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ ବହୁତ ମହିଳା ଭକ୍ତ ବି ଛିଡ଼ା ହୋଇଛନ୍ତି ହାତରେ ଫୁଲଥାଳି ଧରି, କେମିତି କ'ଣ ପରିବେଶ ପୁରା ରହିଛି କବିତା? ଆଜି ବହୁତ ଖୁସିର ଦିନ, ପବିତ୍ର ଦିନ, ଆଉ ସେପଟେ ସବୁ ପୁରୀରୁ ଆସୁଛନ୍ତି, ତେଣୁ ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ଏକତ୍ରିତ ହୋଇଛୁ ସ୍ୱାଗତମ କରିବା ପାଇଁ, ଆଉ ଯାହା ଯାହା କାର୍ଯ୍ୟ କରିବ ସବୁ ମିଶିକି ଏକାଠି ଆମେ ସବୁ କାର୍ଯ୍ୟ କରିବୁ। ପ୍ରଥମେ ଲିଙ୍ଗରାଜ ମନ୍ଦିରରେ ନିମନ୍ତ୍ରଣ ପତ୍ର ଦେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ନିବାସ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚିଲିକା, ଖଲିକୋଟ, କୋଦଳା ଯାତ୍ରା କରାଯିବ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କାହିଁକିନା ଯେଭଳି ଭାବରେ କି ଆମେ ଦୃଶ୍ୟ ଦେଖିପାରୁଛୁ ଯେ ବେଶ୍ ଉତ୍ସାହିତ ଅଛନ୍ତି ସମସ୍ତେ, ବେଶ୍ ଖୁସି ଅଛନ୍ତି ଏବଂ ସମସ୍ତେ ମଧ୍ୟ ଟିମ୍କୁ ଅପେକ୍ଷା କରିଛନ୍ତି। ଏପଟେ ଝାଞ୍ଜ ଏବଂ ଗିନି ବାଜାରେ ମଧ୍ୟ ଦୁଲୁକୁଛି ପୁରାପୁରି ପରିବେଶ, ମହିଳାମାନେ ବି ଅପେକ୍ଷାରତ ରହିଛନ୍ତି, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ କବିତା ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।